ପବିତ୍ର ଶାସ୍ତ୍ର ବାଇବଲ ଲେଖାଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଦ୍ୱିତୀୟ କରନ୍ତିୟ 5:17 ପଦରେ ଲେଖାଯାଇଛି, ତେଣୁ ଯୀଶୁଙ୍କ ନିକଟକୁ ଆସିବା ନିମନ୍ତେ ବିଶ୍ୱାସ ହେଉଛି ପ୍ରଥମ ପାହାଚ। ଯେଉଁ ବିଶ୍ୱାସ ଆମମାନଙ୍କ ପାଦକୁ ଯାହାକି ସୁଦୃଢ଼ କରେ, ଆମକୁ ବଳ ଦିଏ, ଶକ୍ତି ଦିଏ, ଯଦ୍ୱାରାକି ଆମେ ବିଶ୍ୱାସରେ ଆମେ ଚାଲିପାରିବା। ବିଶ୍ୱାସର ଅର୍ଥ ହେଉଛି ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏଭଳି 11:1 ପଦରେ ଲେଖାଯାଇଛି, ଆଉ ବିଶ୍ୱାସ ବିନା ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର କଦାପି ଆମେ ହୋଇପାରିବା ନାହିଁ। ଯେଉଁ ବିଶ୍ୱାସ କରିବା ପାଇଁ ପ୍ରଭୁ ନିଜେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ପ୍ରଭୁଙ୍କଠାରେ ବିଶ୍ୱାସ। ସେଥିପାଇଁ ଯହନ 3:16 ପଦରେ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରକାଶ କରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ସନ୍ତାନଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତ ମଧ୍ୟରେ ପ୍ରେରଣ କଲେ, ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ। ଅନନ୍ତ ଜୀବନ, ଯେଉଁ ଜୀବନ ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କ ପାଇଁ ରଖିଛନ୍ତି ସ୍ୱର୍ଗପୁରରେ, ଆମେ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ତାଙ୍କୁ ପାଇପାରିବା। ଆଉ ସେଥିପାଇଁ ଭକ୍ତ ଦାଉଦ ମଧ୍ୟ ଲେଖନ୍ତି, ସ୍ୱର୍ଗରେ ତୁମ୍ଭ ବିନା ମୋର କେହି ନାହିଁ, ଆଉ ମୁଁ ସେଥିପାଇଁ କାହାକୁ ବାଞ୍ଛା କରୁନାହିଁ, କାରଣ ମୁଁ ଜାଣିଛି ସ୍ୱର୍ଗରେ କେବଳ ତୁମେ ହିଁ ଅଛ ଯିଏକି ମୋତେ ସ୍ୱର୍ଗପୁର ନେଇପାରିବ। ଆଉ ଏହି ଜଗତ ଯେତେ ଚେଷ୍ଟା କଲେ ମଧ୍ୟ ମୋତେ ସ୍ୱର୍ଗପୁରକୁ ନେଇପାରିବ ନାହିଁ, କିମ୍ବା ଅନ୍ୟ କୌଣସି ଲୋକଙ୍କ ଦ୍ୱାରା ମୁଁ ସ୍ୱର୍ଗପୁରକୁ ଯାଇପାରିବି ନାହିଁ, କେବଳ ପ୍ରଭୁ ତୁମରି ବିନା ମୁଁ କିଛି ମଧ୍ୟ କରିପାରିବି ନାହିଁ। ତେଣୁ ଭକ୍ତ ଦାଉଦ ପୁରା ତାଙ୍କଠାରେ ଏତେ ବିଶ୍ୱାସ ଥିଲା ପ୍ରଭୁଙ୍କ ନିକଟରେ, ସେଥିପାଇଁ ସେ କହୁଥିଲେ ପ୍ରଭୁ ତୁମେ ହିଁ ମୋତେ ସ୍ୱର୍ଗକୁ ନେଇପାରିବ। ତ ଆଜି ବନ୍ଧୁମାନେ ଏହି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସ୍ୱର୍ଗକୁ ଯିବା ପାଇଁ ଯାହାକି ଅନେକ ଉଦ୍ୟମ ମଧ୍ୟ ଚାଲିଛି, ଅନେକ ଚେଷ୍ଟା କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ, ଅନେକ ଭାବୁଛନ୍ତି ଏହା ସହଜ ମଧ୍ୟ, କିନ୍ତୁ ଯେଉଁମାନେ ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତି ନାହିଁ ସେମାନେ କଦାପି ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆପଣମାନେ ପୁରୁଣା ଷ୍ଟୋରୀ ଯାହାକି ଜେନେସିସ୍ ବା ଆଦି ପୁସ୍ତକରେ ଯାହା ବର୍ଣ୍ଣନା କରାଯାଇଥିଲା ତାହା ଆପଣମାନେ ଜାଣିପାରିଥିବେ, ଯାହାକି ସେମାନେ ସମୁଦାୟ ପୃଥିବୀରେ ଏକ ବଂଶୀୟ ଲୋକମାନେ ଥିଲେ, ସେମାନେ ଚିନ୍ତା କଲେ ଦିନେ ଯେ ସେମାନେ ସ୍ୱର୍ଗକୁ ନିଶୁଣୀ କରିବା ପାଇଁ, ଆଉ କ'ଣ ହେଲା ଶେଷରେ ସେମାନେ ପରାସ୍ତ ହେଲେ। ଆଜି ଯେଉଁମାନେ ଚେଷ୍ଟା କରନ୍ତି, ଏହି ଚାଇନା ଆପଣମାନେ ଦେଖୁଛନ୍ତି ଏଇଠି ବିଭିନ୍ନ ପ୍ରକାର ରୋଡ଼ ମଧ୍ୟ ଅଛି, ଆଉ ସ୍ୱର୍ଗକୁ ଯିବା ପାଇଁ ନିଶୁଣୀ ମଧ୍ୟ ସେମାନେ ଯୋଜନା କରିଛନ୍ତି, କିନ୍ତୁ ସବୁ ବିଫଳ, କାରଣ ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ବିଶ୍ୱାସ କରନ୍ତି ପ୍ରଭୁ ସେମାନଙ୍କୁ ଅଟୋମେଟିକ୍ ଭାବରେ ସ୍ୱର୍ଗକୁ ନେବେ। ସେଥିପାଇଁ ମନୁଷ୍ୟ କିଛି କରିବା କିଛି ଆବଶ୍ୟକ ନାହିଁ। ଆଉ ଦିନେ କ'ଣ ହେଇଛି ଆପଣମାନେ ଜାଣନ୍ତି, ଜଣେ ବାପା ଯିଏକି ପେଟ୍ରୋଲ ପମ୍ପରେ କାମ କରନ୍ତି, କେବଳ 100 ଟଙ୍କା ଦୈନିକ ମଜୁରି ପାଆନ୍ତି, କିନ୍ତୁ ତାଙ୍କର ପରିବାରକୁ ଚଳାଇବା ପାଇଁ ବହୁତ କାଠିକର ପାଠ, କିନ୍ତୁ ପୁଅ ପାଠ ପଢ଼ୁଛି, ବହୁତ ପାଠ ପଢ଼ୁଛି, ପୁଅ ଦିନେ ଆସି କହିଲା, ବାପା ମୋତେ ଅର୍ଜେଣ୍ଟ 500 ଟଙ୍କା ଦରକାର। ବାପା ଏହି କଥା ଶୁଣି ଟିକେ ଦୁଃଖ ପ୍ରକାଶ କଲେ, କିନ୍ତୁ ସେ ଭାବିଲେ ଯେମିତି ହେଲେ ବି ମୋ ପୁଅକୁ ମୁଁ ଗୋଟେ ବଡ଼ ଅଫିସର ହେବାକୁ ଦେଖିବାକୁ ଚାହେଁ, ତେଣୁ ମୁଁ ପୁଅକୁ ଦେଇଦେବି। ପୁଅ କହିଲେ, ବାପା ଠିକ୍ ଅଛି, ଆଉ ସନ୍ଧ୍ୟାରେ ମୁଁ ଆଣିକି ପଇସା ଦେଇଦେବି। ପୁଅ ଆସିଲା ବହୁତ ଖୁସିରେ, କିନ୍ତୁ କ'ଣ ହେବ ପୁଅ ଡିସାଇଡ଼୍ କରୁନାହିଁ, କାହିଁକିନା ପୁଅର ସେତିକି ବ୍ରେନ୍ ମଧ୍ୟ ନଥାଏ। ବାପା କିନ୍ତୁ ବହୁତ ତାଙ୍କ ମାଲିକଙ୍କ ନିକଟକୁ ଯାଇ ବହୁତ ଗୁହାରି କଲେ, କିନ୍ତୁ ସେହି ଗୁହାରି ସେ ଶୁଣିଲେ ନାହିଁ, କାହିଁକିନା ପ୍ରତି ମାସ ଆଡ଼ଭାନ୍ସ ସେ ତାଙ୍କର ବାପାଙ୍କୁ ପଇସା ଦେଉଥିଲେ। ଆଉ ବହୁତ ମିନତି ଗୁହାରି କଲା ପରେ ବହୁତ କଷ୍ଟରେ ସେ 500 ଟଙ୍କା ଦେଲେ। ବାପା ବହୁତ ଖୁସି ହୋଇ ବର୍ତ୍ତମାନ ଆସିଲେ, ପୁଅକୁ ଯାଇକି କହିଲେ, ବାବୁ ଏଇ 500 ଟଙ୍କା ନେ, ଆଉ ତୁ ଆପ୍ଲାଏ କର ତୋ ଜବ୍ ପାଇଁ, ହୋଇପାରେ ପ୍ରଭୁ ଆଶୀର୍ବାଦ କଲେ ତୁ ନିଶ୍ଚୟ ସକ୍ସେସ୍ ହେବୁ। ଆଉ ସେଇ ପିଲା ଆପ୍ଲାଏ କଲା, ଆଉ ଗୋଟେ ବଡ଼ ଚାକିରିଟେ ପାଇଲା। ବଡ଼ ଚାକିରି ପାଇଲା ପରେ ସେ ପୁଅ ବହୁତ ଖୁସି ହେଲା, ଆଉ ତା'ର ମ୍ୟାରେଜ୍ ମଧ୍ୟ ସରିଲା, ବହୁତ ଖୁସିରେ ରହିଲେ ସବୁକିଛି। ଆଉ ଦିନେ ସେ କ'ଣ କରିଛି, ନିଜର ପୁଅ ନଥିବା ସମୟରେ ପୁଅଠାରୁ ସେ କିଛି 500 ଟଙ୍କିଆ ଗୋଟେ ଟଙ୍କା ଯେଉଁଟାକି ସେ ଲୁଚାଇକି ବାହାର କରିଛି। ଆଉ ଯେତେବେଳେ ପୁଅ ଜାଣୁଛି ସେ ଖବର,
ସେ ବାପାଙ୍କୁ ଡାଇରେକ୍ଟ କହୁଛି, ବାପା ତମେ ତ ମୋତେ ମାଗିବା କଥା, କାହିଁକି ମୋ ପକେଟରୁ 500 ଟଙ୍କିଆ ଚୋରି କରିକି ନେଇଗଲ। ବାପାଙ୍କୁ ସେହିଦିନ ବହୁତ ଏହି କଥା ବାଧିଲା, କାରଣ ବାପା ଛୋଟ ସମୟରୁ ତାର ପୁଅର ଯତ୍ନ ନେଇଥିଲା, ଯାହାକି ଯେତେବେଳେ ଯାହା ଦରକାର ସବୁକିଛି ଦେଉଥିଲା, କିନ୍ତୁ ଜଷ୍ଟ ଯେଉଁ 500 ଟଙ୍କିଆ ସେ ବାହାର କରୁଥିଲା ପୁଅର ପକେଟରୁ, ସେଥିପାଇଁ ପୁଅ ବାପାଙ୍କୁ ରିଜେକ୍ଟ କଲା। ଆଜିର ଏହି ଜଗତରେ କେବଳ ଏହା ହିଁ ପୁରସ୍କାର ଆମ ପାଇଁ ଅଛି, ଯାହାକି ଏହି ଜଗତର ବ୍ୟକ୍ତିମାନେ ଯେଉଁମାନେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତି ନାହିଁ ସେମାନଙ୍କ ପରି ଲୋକମାନେ ସେମାନେ ଏହି ପ୍ରକାର ଫଳ ଦିଅନ୍ତି ନିଜର ପିତାମାତାଙ୍କୁ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ସନ୍ତାନମାନେ, ସେମାନେ ଜାଣିଥାନ୍ତି ଯେ ମୋ ବାପା ମୋ ପାଇଁ କେତେ ପରିଶ୍ରମ କରିଛି, ମୋର ପାଠ ପଢ଼ାଇବା ପାଇଁ କେତେ ଦିନରାତି ମେହନତ କରିଛି, ଆଉ କେବଳ ବାପାଙ୍କ ଦ୍ୱାରା ଏହା ସମ୍ଭବ ହୋଇଛି। ତେଣୁ ମୁଁ ବାପାଙ୍କୁ ପୁରସ୍କାର ଦେବା ଦରକାର, ତାଙ୍କ କଥା ମାନିବା ଦରକାର। ତ ବନ୍ଧୁମାନେ, ଏହା ହେଉଛି ଆଜିର ଶିକ୍ଷା। ଆମେ ସ୍ୱର୍ଗକୁ ଯିବାକୁ ହେଲେ ଆମକୁ ପ୍ରଥମେ ବିଶ୍ୱାସ କରିବାକୁ ପଡ଼ିବ ପ୍ରଭୁଙ୍କ ନିକଟରେ, ଯେଉଁ ପ୍ରଭୁ ଆମକୁ ବଞ୍ଚାଇ ରଖିଛନ୍ତି, ଆମର ଯତ୍ନ ନେଇଛନ୍ତି ଜନ୍ମରୁ ଆଜି ପର୍ଯ୍ୟନ୍ତ। ପ୍ରଭୁ ଆମ ପାଖାପାଖି ଅଛନ୍ତି, ଆଉ ସେ ସବୁ ଦାୟିତ୍ୱ ଆମର ନେଇଛନ୍ତି। ତାଙ୍କୁ ଆମେ କିପରି ଭାବରେ ପୁରସ୍କାର ଦେବା? ଆମେ ଯଦି ଚାକିରି କରୁ, ଆଉ ଯଦି ପ୍ରଭୁଙ୍କୁ ଛାଡ଼ି ଦେଉ, ତାହେଲେ କିଛି ଲାଭ ନାହିଁ। ଆମେ ଯଦି କିଛି କାମ କରୁ, ପ୍ରଭୁଙ୍କୁ ଭୁଲି ଯାଉ, କିଛି ଲାଭ ନାହିଁ, ଯେଉଁ ପ୍ରଭୁଙ୍କୁ ବହୁତ ବାଧିବ। ଏଇ କଥା ଆମେ ଜାଣିବା ଦରକାର। ଦିନେ କ'ଣ ହେଇଛି ଆପଣମାନେ ଜାଣନ୍ତି, ଯେଉଁ ଯକ୍ଷ ଜଣେ କରଗ୍ରାହୀ ଥିଲେ, ତାଙ୍କର କିଛି ଧନ ସମ୍ପତ୍ତିର ଅଭାବ ନଥିଲା, ତା'ର ମାନ ମଧ୍ୟ ଥିଲା, ସମ୍ମାନ ମଧ୍ୟ ଥିଲା, ଷ୍ଟାଟସ୍ ବି ଥିଲା, ବହୁତ ଲୋକ ତାଙ୍କ ମୁଣ୍ଡିଆ ମଧ୍ୟ ମାରୁଥିଲେ, ନମସ୍କାର ମଧ୍ୟ କରୁଥିଲେ, କିନ୍ତୁ କ'ଣ ହେଲା, ସେ ଯକ୍ଷ କାହିଁକି ପରିବର୍ତ୍ତନ ହେଲା? ସେ ଯକ୍ଷର କ'ଣ ଅଭାବ ଥିଲା? ଯକ୍ଷର କିଛି ଅଭାବ ନଥିଲା, ନା ସେ ଯୀଶୁଙ୍କ ସହିତ ମିଶିବା ପାଇଁ ଚାହୁଁଥିଲା, କାରଣ ସେ ପ୍ରଭୁ ଯୀଶୁଙ୍କୁ ଘୃଣା ମଧ୍ୟ କରୁଥିଲା। କିନ୍ତୁ ଦିନ ଆସିଲା, ସେ ଯକ୍ଷ ଯେଉଁ ଯକ୍ଷ ପ୍ରଭୁ ଯୀଶୁଙ୍କୁ ଘୃଣା କରୁଥିଲା, ଯେଉଁ ଯକ୍ଷ ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଖରାପ କାର୍ଯ୍ୟ କରୁଥିଲା, ଜଣଙ୍କର ଧନକୁ ସେ ହଡ଼ପ କରୁଥିଲା, ଜଣଙ୍କ ମିଛ କହୁଥିଲା, ଫଣ୍ଡୁଥିଲା, ସେଇ ଯକ୍ଷ ପରିବର୍ତ୍ତନ ହେଉଛି। ସେ ଯକ୍ଷ ଚେଷ୍ଟା କରୁଛି ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ, ଆଉ ଡିମିରି ଗଛ ଉପରେ ଚଢ଼ୁଛି, ଆଉ ପ୍ରଭୁ ଯୀଶୁଙ୍କୁ ସେ ନିରୀକ୍ଷଣ କରୁଛି, ଆଉ ଯେଉଁ ବାଟରେ ପ୍ରଭୁ ଯୀଶୁ ଆସୁଛନ୍ତି, ଆଉ ସେ ପ୍ରଥମେ ଯକ୍ଷଙ୍କୁ ନିରୀକ୍ଷଣ କରି ଡାକୁଛନ୍ତି, ଯକ୍ଷ ଓଲେଇ ଆସ, ବର୍ତ୍ତମାନ ଆମେ ତୁମ ଗୃହରେ ପ୍ରବେଶ କରିବା, ଆଉ ତୁମ ସହିତ ଭୋଜନ କରିବା। ଯକ୍ଷ ସେଦିନ ବେଶ୍ ଖୁସି ହେଇଗଲେ, କାରଣ ଯକ୍ଷ ଜାଣିଲେ ଯେ ପ୍ରଭୁ ମୋତେ ଚାହାନ୍ତି, ପ୍ରଭୁ ମୋତେ ଚାହାନ୍ତି। ଆଜି ଯଦି ଆମେ ଚିନ୍ତା କରିବା, ଏ ଯକ୍ଷଙ୍କ ପରି ଜୀବନରେ ଆମେ ଅନେକ କିଛି ଅଛୁ, ଯାହାକି ଆମେ ଏହି 2 ନମ୍ବର ଧନ୍ଦା ମଧ୍ୟ ଆମେ କରୁଛୁ, ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ବହୁତ ଖରାପ। ଆଉ ପ୍ରଭୁ ଚାହାନ୍ତି ଆମେ ସତ୍ୟକୁ ଜ୍ଞାତ ହେବା ପାଇଁ, ଆମେ ଜାଣୁ ସେ ସତ୍ୟକୁ, ଆମେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରୁ, ସେଇଦିନ ଯକ୍ଷ ପରିବର୍ତ୍ତନ ହେଲା। ଆଉ ଯଦି ଆମେ ବିଶ୍ୱାସ କରିବା ପ୍ରଭୁଙ୍କ ନିକଟରେ, ତାହେଲେ ଆମେ ବି ପରିବର୍ତ୍ତନ ହେବା। କିଛି ପ୍ରଭୁ ନିଶ୍ଚୟ ଚାହାନ୍ତି ଆମେ ପରିବର୍ତ୍ତନ ହଉ, ବିଶ୍ୱାସ କରୁ ପ୍ରଭୁଙ୍କ ନିକଟରେ। ପ୍ରଭୁ ଯାହାକି ଆମ ପାଇଁ ସ୍ଥିର କରିଛନ୍ତି, ଯାହାକି ସ୍ୱର୍ଗପୁରକୁ ନେବା ପାଇଁ, ତାହା ସିଦ୍ଧ କରିବେ। ଆଉ ପ୍ରଭୁ ଆମ୍ଭମାନଙ୍କୁ କହିବାକୁ ଚାହାନ୍ତି, ଆମେ ସମସ୍ତେ ଯେପରି ସ୍ୱର୍ଗକୁ ଯିବା, କୌଣସି କାର୍ଯ୍ୟ କରିବା ଦ୍ୱାରା ନୁହଁ, କେବଳ ବିଶ୍ୱାସ କରିବା ଦ୍ୱାରା ଆମେ ସ୍ୱର୍ଗକୁ ଯିବା। ଆମେ ପ୍ରକୃତରେ ଈଶ୍ୱରଙ୍କର ପ୍ରେମକୁ ଆମେ ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ, ତାହା ଆମେ ଅନ୍ୟକୁ ସେୟାର କରିପାରିବା।